ରାଜ୍ୟସ୍ତରରେ ଉଦ୍ଘାଟିତ ହୋଇଯାଇଛି ଜାତୀୟ ହସ୍ତତନ୍ତ ମେଳା। ଏହାକୁ ଉଦ୍ଘାଟନ କରିଛନ୍ତି ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ। ପ୍ରତିବର୍ଷ ରାଜ୍ୟରେ ଏହି ହସ୍ତତନ୍ତ ମେଳା ଆରମ୍ଭ ହୋଇଥାଏ ଏବଂ ପ୍ରତିବର୍ଷ ଏହି ହସ୍ତତନ୍ତ ମେଳାରେ ହସ୍ତକାରିଗର ଯେଉଁମାନେ ରହିଛନ୍ତି ବା ଏହି ନିପୁଣତାର ସହିତ ନିଜର କଳାକୁ ପ୍ରଦର୍ଶନ କରିଥାନ୍ତି ସେମାନେ ନିଜର ସାମଗ୍ରୀଗୁଡ଼ିକୁ ଏହି ହସ୍ତତନ୍ତ ମେଳାରେ ଆଣି ପ୍ରଦର୍ଶିତ କରିଥାନ୍ତି। ତେବେ ହସ୍ତତନ୍ତରେ କିଭଳି ଭାବରେ ଆହୁରି ନିଖୁଣତାର ସହିତ ଆହୁରି ଉଚ୍ଚମାନର କାର୍ଯ୍ୟ ଏବଂ କାରିଗରୀକୁ ପ୍ରଦର୍ଶିତ କରାଯାଇପାରିବ ତାହା ଉପରେ ମଧ୍ୟ ବିଶେଷ ଭାବରେ ଫୋକସ୍ କରାଯାଉଛି। ହସ୍ତତନ୍ତକୁ ଆହୁରି ପ୍ରମୋଟ୍ କରିବା ପାଇଁ ଏହି ମେଳା ପ୍ରତିବର୍ଷ ରାଜ୍ୟରେ ଆୟୋଜନ କରାଯାଇଥାଏ। ତେବେ ଏହାକୁ ଉଦ୍ଘାଟନ କରିଛନ୍ତି ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ। ତେବେ ସମ୍ପର୍କରେ ତାଜା ଅପଡେଟ୍ ଦେବେ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ ଅଛନ୍ତି। ଚନ୍ଦନ, ଯେଭଳି ଭାବରେ ପ୍ରତିବର୍ଷ ହସ୍ତତନ୍ତ ମେଳା ଉଦ୍ଘାଟନ ହୋଇଥାଏ ଏବଂ ହସ୍ତତନ୍ତ ମେଳାରେ ରାଜ୍ୟରେ ଯେଉଁ ହସ୍ତତନ୍ତଗୁଡ଼ିକ ରହିଛି ତାକୁ କିଭଳି ପ୍ରଚାର ପ୍ରସାର କରାଯାଇପାରିବ ସେ ନେଇ ମଧ୍ୟ ପ୍ରୟାସ କରାଯାଇଥାଏ। ଚଳିତ ଥର ମଧ୍ୟ ଏହି ପ୍ରୟାସଟି କରାଯାଇଛି, କିନ୍ତୁ ଯଦି ଆମେ ଦେଖିବା ବିଗତ ବର୍ଷରେ କୋଭିଡ୍ ନେଗେଟିଭ୍ ବା କୋଭିଡ୍ କଟକଣା ଭିତରେ ଏହି ହସ୍ତତନ୍ତ ମେଳା ହୋଇପାରିନଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ହସ୍ତତନ୍ତ ମେଳାଟି ହୋଇଛି ଯେଉଁ ହସ୍ତତନ୍ତର କାରିଗରମାନେ ରହିଛନ୍ତି ସେମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ମଧ୍ୟ ରହିଛି। ଚନ୍ଦନ, ନିଶ୍ଚିତ ଭାବେ ଜାତୀୟ ହସ୍ତତନ୍ତ ମେଳା ଆରମ୍ଭ ହୋଇଛି। ଆମ ସହିତ ଅଛନ୍ତି ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ। ଆଲୋଚନା କରିବା ଯେହେତୁ ଏଥର କୋଭିଡ୍ କଟକଣା ରହିଛି, କିଭଳି ଭାବେ ଆଶା ରଖିଛନ୍ତି, କାରବାରର ଆଶା କିଭଳି ଭାବେ ରହିଛନ୍ତି, ପାର୍ଟିସିପାଣ୍ଟ କିଭଳି ଭାବେ ଅଛନ୍ତି ଏବଂ କୋଭିଡ୍ କଟକଣାକୁ ମାନିକି ଚଳିତ ଥର କିଭଳି ଭାବେ ଆୟୋଜନ କରାଯାଇଛି ଜାତୀୟ ହସ୍ତତନ୍ତ ମେଳା। ଏଇଥର ଆମର ଜାତୀୟ ହସ୍ତତନ୍ତ ଯେଉଁ ଜାତୀୟ ମେଳା ଆମର ଆରମ୍ଭ ହୋଇଛି, ଆଜି ଶୁଭାରମ୍ଭ ହୋଇଛି, ଆସନ୍ତା 17 ତାରିଖ ପର୍ଯ୍ୟନ୍ତ, ଫେବୃଆରୀ 17 ଯାଏଁ ଚାଲୁ ରହିବ। ଯେହେତୁ କୋଭିଡ୍ କଟକଣାକୁ ମାନି ଆମେ ସମସ୍ତଙ୍କୁ କୁହାଯାଇଛି ଯେ ଆମର ଯେତିକି ଆମର ଲୋକ ଆସିବେ ସମସ୍ତେ ଗାଇଡ଼ଲାଇନ୍ କୋଭିଡ୍ ଗାଇଡ଼ଲାଇନ୍ ମାନି ଚାଲିବେ, ଯେହେତୁ ମାସ୍କ ନିହାତି ଆବଶ୍ୟକ, ସାମାଜିକ ଦୂରତା ନିହାତି ଆବଶ୍ୟକ, ସାନିଟାଇଜର୍ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ ଏହି ପାଳନ କରି ଆଗାମୀ ଆମର ଏଇ ଆମର ମେଳାରେ ସମସ୍ତେ ଆସି ଯୋଗ ଦେବେ। ଆଉ ଗୋଟେ କଥା ଯଦି ଦେଖିବା, ରାଜ୍ୟରେ ହସ୍ତତନ୍ତ୍ର ଅଭିବୃଦ୍ଧି କରିବା ପାଇଁ ରାଜ୍ୟ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି, କ'ଣ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି? ଯଦି ଦେଖିବା ଯେ ସମ୍ବଲପୁରୀ ଶାଢ଼ୀଠାରୁ ଆରମ୍ଭ କରି, ଯେମିତି ଆମେ ଦେଖିଥିଲେ ଯେ ବିଦ୍ୟାବାଲାନ ସମ୍ବଲପୁରୀ ସୋନପୁର ପାଟ ପିନ୍ଧିକି ନିଜକୁ ଗର୍ବିତ ମନେ କରୁଥିଲେ, ସେମିତି କିଛି ଅଭିଯାନ ଆଗକୁ ରହିଛି କି? ନିଶ୍ଚିତ ଭାବରେ ଏଇ ଆମର ରାଜ୍ୟ ସରକାର, ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏଇ ଆମର ସମ୍ବଲପୁରୀ ଶାଢ଼ୀ ହେଉ କି ଯେକୌଣସି ଆମର ବୁଣାକାର ଭାଇମାନଙ୍କ ପାଇଁ ବହୁତ ପଦକ୍ଷେପ ନେଇଛନ୍ତି। ଆଗକୁ କେମିତି ବଢ଼ିବେ, କେମିତି ଆଗକୁ ଚାଲି ରହିବ ସେଇଟା ପାଇଁ ବଜାୟ ରଖିବା ପାଇଁ ବି ନିଷ୍ପତ୍ତି ନିଆଯାଇଛି। ବଜେଟ୍ ପ୍ରୋଭିଜନ କଥା ଯଦି ଦେଖିବା ଯେ ଚଳିତ ବର୍ଷ କେତେ ବଜେଟ୍ ଚିନ୍ତା କରାଯାଇଛି, କେତେ କାରବାର ଚିନ୍ତା କରାଯାଇଛି, ତ ଟାର୍ଗେଟ୍ କେତେ ଫିକ୍ସ କରାଯାଇଛି? ଆମର ଗତ ବର୍ଷ 10 କୋଟି ଟଙ୍କାର ବ୍ୟବସାୟ ହୋଇଥିଲା, ଏଇ ବର୍ଷ ଆମର ଆଶା କରୁଛୁ କୋଭିଡ୍ ସତେ ବି 10 କୋଟିରୁ ଉର୍ଦ୍ଧ୍ୱ ଅଧିକ ବ୍ୟବସାୟ ହେବ ବୋଲି ଆଶା ରଖିଛୁ। ନିଶ୍ଚିତ ଭାବେ ଯଦି ଦେଖିବା ଯେ କୋଭିଡ୍ କଟକଣା ସତ୍ତ୍ୱେ ମଧ୍ୟ 10 କୋଟିରୁ ଉର୍ଦ୍ଧ୍ୱ କାରବାର ହେବ ବୋଲି ଆଶା ରଖାଯାଇଛି ଏବଂ ଚଳିତ ଥର କୋଭିଡ୍ ଗାଇଡ଼ଲାଇନ୍ ଅନୁସାରେ ଜାତୀୟ ହସ୍ତତନ୍ତ ମେଳା ଆୟୋଜନ କରାଯାଇଛି। ମେଳାକୁ ସମ୍ପୂର୍ଣ୍ଣ ଯଦି ଦେଖିବା ଯେ ଷ୍ଟଲ୍ଗୁଡ଼ିକ ଲାଗିଛି ବିଭିନ୍ନ ରାଜ୍ୟ ଏବଂ ବୟନିକାର ମଧ୍ୟ, ଏବଂ ଇଏ ଦେଖିପାରୁଥିବେ ଯେ ଯେଉଁ ସୁସଜ୍ଜିତ ହୋଇକି ଶାଢ଼ୀଗୁଡ଼ିକ ସବୁ ପ୍ରଦର୍ଶନ କରାଯାଇଛି। ଇଏ ନିଶ୍ଚିତ ଭାବରେ ଚନ୍ଦନ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ଅପଡେଟ୍ ସୂଚନା ପାଇଁ। ପ୍ରତିନିଧି ଥିଲେ ଚନ୍ଦନ ପାଇକରାୟ। ସିଧାସଳଖ ଯେଉଁ ବୟନଶିଳ୍ପର ଯେଉଁ ମେଳା ରହିଛି ତାହା କିଭଳି ଭାବେ ଉଦ୍ଘାଟନ ହୋଇଛି ତାହାର ଚିତ୍ର ଆମକୁ ଦେଖାଉଥିଲେ। ତେବେ ଉଦ୍ଘାଟନ କରିଛନ୍ତି ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ।